ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିତଉ ପିଠା ପ୍ରସ୍ତୁତ କରୁଛି। ତିନି ପ୍ରକାର ପିଠା ମୁଁ ପ୍ରସ୍ତୁତ କରୁଛି, ତାର ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ। ମୁଁ ଆଜି ଚିତଉ ପିଠା ବନେଇବା ପାଇଁକି ଯାଉଛି। ମୁଁ 2 ମାସ ହେଲା ଆମର ଓଡ଼ିଶା ଭୁବନେଶ୍ୱରକୁ ମୁଁ ଯାଇଥିଲି ଭାରି ମୋ ଘରକୁ। ଆଜି ମୁଁ ଆସିଛି, ବାଙ୍ଗଲୋର ପଳେଇ ଆସିଛି। ଏଠି 2 ମାସ ହେଲା ମୋ ବୋହୂ ମୋ ଚ୍ୟାନେଲକୁ ଚଲେଇଥିଲା। ତେଣୁ ମୁଁ ଆଜି ଆସିକିରି ପ୍ରଥମେ ମୁଁ ଯାଉଛି ଆଜି ଚିତଉ ପିଠା ପ୍ରସ୍ତୁତ କରିବା ପାଇଁକି। ମୁଁ ତା ପାଇଁକି ସାମଗ୍ରୀ ରଖିଛି ଏଠି। ମୁଁ ଏଇ ଗ୍ଲାସରେ 2 ଗ୍ଲାସ ଚାଉଳ ମୁଁ ବତୁରେଇକିରି ରଖିଥିଲି। ତା ପାଇଁ ମୁଁ ଗୋଟେ ନଡ଼ିଆ ଏଠି କୋରେଇକିରି ରଖିଛି। ୟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ଏବେ ମୁଁ ୟାକୁ ଚାଉଳ ଏବଂ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ୟାକୁ ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। କିଛି ଲୁଣ ଆ ଦେହରେ ପକାଇ ଦେଉଛି। ଫାଷ୍ଟ ଦେଉଛି। ଆମର ଗାଁ ମାନଙ୍କରେ ଆମେ ଏମିତି ଚିତଉ ପିଠା କରଉ। ଏମିତି ଯୋଗାଡ଼ି ଦେଇକି ତା ଚାରିପଟେ ଗୋଟେ ଓଦା କପଡ଼ା ଏମିତି ବୁଲେଇ ଦେବେ। ଆମର ଚିତଉ ପିଠା କରିବାକୁ ହେଲେ ଆମର ଓଡ଼ିଶାରେ ଗାଁ ମାନଙ୍କରେ ମାଟିର ପଲମ, ପଲମ ତାକୁ କୁହନ୍ତି, ପଲମ ଏବଂ ତାର ଘୋଡ଼ଣୀ ଅଛି, ସେଇଥିରେ ଚିତଉ ପିଠା କରାଯାଏ। ସେଥିରେ କଲେ ବହୁତ ଭଲ ହୁଏ ଚିତଉ ପିଠାଟା। କିନ୍ତୁ ଏଠି ତ ସେସବୁ ଜିନିଷ ନାହିଁ କି ଆଜିକାଲି ବି ଆଉ କେହି ସେ ପଲମରେ କରୁନାହାନ୍ତି। ଏମିତି କଡ଼େଇରେ ବି କରିଦେଉଛନ୍ତି ପିଠା। ପଲମରେ କରିବାଟା ବହୁତ ଭଲ। ଏଇ ଚିତଉ ପିଠା ଆମର ଜଗନ୍ନାଥ ସଂସ୍କୃତିରେ, ଆମର ଜଗନ୍ନାଥଙ୍କର 12 ମାସରେ 13 ପରବ। 13 ପରବ ମଧ୍ୟରେ ଏ ଚିତଉ ପିଠା ଯେଉଁ ଆମର ଶ୍ରାବଣ ମାସ ଅମାବାସ୍ୟାକୁ ଦିନ କୁହନ୍ତି ତାକୁ ଚିତା ଲାଗି ଅମାବାସ୍ୟା। ସେଦିନ ପ୍ରଥମେ ଚିତଉ ପିଠା ହେଇକିରି ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ। ତାପରେ ଗାଁ ଗାଁ ମାନଙ୍କରେ ଘରେ ଘରେ ସମସ୍ତେ କରନ୍ତି ଏ ପିଠାଟା। ଚିତଉ ପିଠା ବୋଲିକି ଆକୁ କୁହାଯାଉଛି। ଜଗନ୍ନାଥଙ୍କ ପାଖରେ ଯେଉଁ ହୁଏ, ତାକୁ କୁହନ୍ତି ଚିତା ଲାଗି ଅମାବାସ୍ୟା। ତେଣୁ ଏଇଟା ଆମର ଯେଉଁ ଗାଁ ମାନଙ୍କରେ ଯେଉଁ କରାଯାଏ, ଯେଉଁ ବିଲ ବାଡ଼ିରେ ଲୋକମାନେ ଚାଷ କରୁଛନ୍ତି, ଗାଡ଼ିଆ ପୋଖରୀକି ବି ଲୋକମାନେ ଯାଉଛନ୍ତି ଏ ବର୍ଷା ଦିନରେ, ସେଠି ସବୁ ଗେଣ୍ଡା ଗେଣ୍ଡା କାମୁଡ଼ି ଦେବେ ବୋଲି ଏଇ ଚିତଉ ପିଠା କରିକି ତାକୁ ନେଇକିରି ଆମର ପାଣିରେ ପକାନ୍ତି। ତିନି ପ୍ରକାର ଚିତଉ ପିଠା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି କିଛି ନଡ଼ିଆ ଏବଂ ଗୁଡ଼, ୟାକୁ ମୁଁ ତା ଦେହରେ ଗୋଲମରିଚ, ଗୁଜୁରାତି ସବୁ କିଛି ପକେଇକିରି ଏଠି ମୁଁ ରଖିଛି। ମୁଁ ତାକୁ ଦେଇ ଦଉଛି ଏ ଚିତଉ ପିଠାରେ। ଦେଖନ୍ତୁ, ମୋର ଚିତଉ ପିଠା ପ୍ରସ୍ତୁତ ହେଇଗଲା। ମୁଁ ତିନି ପ୍ରକାରର ଚିତଉ ପିଠା କରିଛି। ଗୋଟେ ନଡ଼ିଆ ଗୁଡ଼ ପୁର ଦେଇକିରି କରିଛି, ଆଉ ଗୋଟେ ସାଧା କରିଛି, ଆଉ ଗୋଟେ ଗାଜର, ବିନ୍ ଆଉ ଧନିଆ ପତ୍ର ଏମିତି ସବୁ ପକେଇକିରି ସେ ଗୋଟେ ପିଠା ମୁଁ କରିଛି। ଏବେ ମୋର ଏଇ ଚିତଉ ପିଠା ପ୍ରସ୍ତୁତ ହେଇଗଲା। ଆପଣମାନେ ୟାକୁ ଦେଖନ୍ତୁ। ଏମିତି ଆମର ଓଡ଼ିଶାରେ ଏଇ ଚିତଉ ପିଠାଟା ଏଇ ମାସର ଅମାବାସ୍ୟା ଦିନ ହିଁ ହୁଏ। ଜଗନ୍ନାଥଙ୍କ ପାଖରେ ଏଇ ଭୋଗ ଲାଗି ହୁଏ। ତେଣୁ ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଏ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।